ଏମିତି କ'ଣ ପାଇଁ ଏମାନେ ମିଶି ଏ ବିଚରା ମଣିଷକୁ ଏ ଭୟଙ୍କର ବାଘ ପାଖକୁ ଫିଙ୍ଗି ଦେଉଛନ୍ତି? କିଛି ଦିନ ପୂର୍ବରୁ ଏ ବାଘ ଏ ଜଙ୍ଗଲରେ ଶିକାର କରି ଖାଇବା ପାଇଁ ବୁଲୁଥିଲା। ଅଚାନକ ତା ପାଦରେ ଗୋଟେ ବଡ଼ କଣ୍ଟା ପଶିଗଲା। ବିଚରା ବାଘର ପାଦ ବହୁତ ଜୋରରେ ଦରଦ ହେବାକୁ ଲାଗିଲା ଏବଂ ବିଚରା ବାଘଟି ଚିଲେଇବାକୁ ଲାଗିଲା। ଆଉ କିଛି ସମୟ ପରେ ଏ ଜଙ୍ଗଲର ରାସ୍ତାରେ ଗୋଟେ ଲୋକ ନିଜ ଘର ଆଡ଼େ ଯାଉଥିଲା। ଅଚାନକ କୌଣସି ଜନ୍ତୁର ଦରଦର ଚିତ୍କାର ଶୁଣିବାକୁ ପାଇଲା। ଆଉ ଏ ଚିତ୍କାର ଶୁଣି ଏ ଲୋକ ସେହି ପଟକୁ ଗଲା ଏବଂ ଦେଖିଲା ଗୋଟେ ଭୟଙ୍କର ବାଘ ଦେଖି ଡରିଗଲା। ଆଉ ତାପରେ ସେ ସାହସ କରି ବାଘର ପାଦରେ ପଶିଥିବା କଣ୍ଟାକୁ ବାହାର କରିଦେଲା। ଆଉ ଏ ବାଘ ମଧ୍ୟ ଏ ଲୋକକୁ ଭଲ ପାଇବାକୁ ଲାଗିଲା। କିଛି ଦିନ ପରେ ଗାଁରେ ଗୋଟେ ମେଳାର ଆୟୋଜନ ହେବାକୁ ଯାଉଛି, ତାହା ଲାଗି ଏ ଲୋକମାନେ ଏ ଭୟଙ୍କର ବାଘକୁ ନେଇଯାଉଛନ୍ତି। ଗୋଟେ ଦିନ ପରେ ଏ ଗେମ୍ ଆରମ୍ଭ ହେଇଯାଉଛି। ଆଉ ଯେଉଁ ଲୋକଟି ଜୀବନ ବଞ୍ଚେଇଥିଲା ସେଇ ଲୋକକୁ ଏ ପିଞ୍ଜରା ଭିତରକୁ ଫିଙ୍ଗିଦେଲେ। କିନ୍ତୁ ଏ ବାଘ ଲୋକଟିକୁ ଚିହ୍ନି ପାରିଲା ଆଉ ଏ ଲୋକଟିକୁ ଆହୁରି ଭଲ ପାଇବାକୁ ଲାଗିଲା।